ମୋର ଏଠି 4-5ଟି ସିନ୍ ଅଛି, ଗୋଟେ ଗେଷ୍ଟ ଆପିୟରାନ୍ସ ଭଳିଆ, ଯାହା ହଉ ସେ ଶ୍ରଦ୍ଧାରେ ଡାକିଛନ୍ତି ମୋତେ। ଭଲ ଜିନିଷ ଅଛି, ଯାହା ଯେତିକି ଅଛି ଆଶା କରୁଛି ଫିଲ୍ମଟି ଭଲ ଲାଗିବ, କାହିଁକିନା ଭଲ କଳାକାରମାନେ ଅଛନ୍ତି। ମୋତେ ଅଲରେଡ଼ି ପ୍ରଥମ ଇଣ୍ଟ୍ରୋଡକ୍ସନରୁ କହିଦେଇଛି ଯେ ଆପଣଙ୍କ ପାଇଁ ଡାଇଲଗ୍ ହେଉଛି ସଂଳାପ ସଦୃଶ, ଆପଣ ନିଜେ କ୍ରିଏଟ୍ କରିବେ, ନିଜେ ବିଲ୍ଟ ଅପ୍ କରିବେ, ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ କରିବେ। ସେ ଫ୍ରିଡମ୍ଟି ମୋତେ ଦେଇଛନ୍ତି, ସେଥିପାଇଁ ହେମନ୍ତକୁ ଧନ୍ୟବାଦ। ହେମନ୍ତକୁ ବି ମୁଁ କହିଛି ଯେ ଫିଲ୍ମଟି ପୂର୍ଣ୍ଣାଙ୍ଗ ଏବଂ ସମ୍ପୂର୍ଣ୍ଣ କରିବା ପାଇଁ ଯାହା ସହଯୋଗ ମୋ ତରଫରୁ ଦରକାର ମୋତେ ଡାକିବ, ଫ୍ରି ଟାଇମ୍ ଥିଲେ ମୁଁ ଆସିବି, ସହଯୋଗ କରିବି ସୁଟିଂରେ, ପ୍ଲସ୍ ଯାହା ଯାବତୀୟ କାମ ଅଛି ମୁଁ ସବୁ ସେଇ ଦର୍ଶକଙ୍କୁ ଆଖି ଆଗରେ ରଖିକି କରିବା କଥା। ଯେହେତୁ ଆମେ ଗୋଟେ ପୂର୍ଣ୍ଣାଙ୍ଗ ଚଳଚ୍ଚିତ୍ର କରୁଛେ, ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ତେଣୁ ଯେଉଁ ଛୋଟ ମୋଟ ଯାହା ଯିଏ ବି କରୁଛି ଦି ବେଷ୍ଟଟା ଦେଲେ ସେଇଟା ଅଡ଼ିଏନ୍ସକୁ ଦେଖିଲେ ମଜା ଲାଗିବ। ଆମର ଭାବିବ ଯେ ପଇସା ଉସୁଲ ହେଲା, ଦର୍ଶକ ଖୁସି ହେଲେ, ଆନନ୍ଦିତ ହେଲେ, ତ ସେଇ ସର୍ବାଙ୍ଗୀନ ଉନ୍ନତି ପାଇଁ ନିଜର ଗୋଟେ ଚେଷ୍ଟା ପ୍ରଚେଷ୍ଟା।